କହିବେନି? ନାଇଁ, ବହୁତ ଦିନ ପରେ ଯେହେତୁ ସୁଟିଂ ହେଉଛି ବୋଲି ଟିକେ ଖୁସି ଲାଗୁଛି। ଏ କରୋନା ଯେଉଁ ପଟୁ ଆସିଥିଲା, ପୁରା ଓଡ଼ିଆ ଫିଲ୍ମଟା ଶୋଇ ପଡ଼ିଥିଲା। ବର୍ତ୍ତମାନ ଟିକେ ଲାଗିଲାନି ଚେଇଁଲା ଭଳିଆ। ଆଉ ମୋର ଆଶା ଭରସା ରଖିଛି ଯେ ନିଶ୍ଚିତ ଭାବରେ ଆଗ ଭଳିଆ ପୁଣି ଫିଲ୍ମ ଆରମ୍ଭ ହେବ। ଲୋକମାନେ ପୁଣି ଥରେ ଓଡ଼ିଆ ଫିଲ୍ମ ପ୍ରତି ଟିକେ ଭଲ ପାଇବା କମିଯାଇଛି। ନିଶ୍ଚିତ ଭାବରେ ପୁଣି ଥରେ ସେଇଟା ଆଗକୁ ବଢ଼ିବ ବୋଲି ମୋର ଆଶା ଭରସା ରହିଛି। ଆଉ ଫିଲ୍ମଟିରେ ବହୁତ ବଢ଼ିଆ ମାନେ ରହିଛି, ଷ୍ଟୋରି ରହିଛି ଆଉ ଦର୍ଶକଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଆ ଭିତରେ ମୋର ବି ଅଳ୍ପ ଟିକେ ସିନ୍ ଅଛି। ଆଉ ଯେତିକି ଅଛି, ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ମନୋରଞ୍ଜନ କରିବା ପାଇଁ, କାରଣ ଆପଣମାନେ ମୋତେ ଏପର୍ଯ୍ୟନ୍ତ ନେଇକି ଆସୁଛନ୍ତି, ଆଗକୁ ବି ନେବେ ବୋଲି ମୋର ଆଶା ରହିଛି। ଆଉ ଆପଣମାନେ ଓଡ଼ିଆ ଫିଲ୍ମ ପ୍ରତି ଯେଉଁ ଘୃଣା ଭାବ ଅଛନ୍ତି, ତାକୁ ଭୁଲିକିରି ଓଡ଼ିଆ ଫିଲ୍ମ ପ୍ରତି ଟିକେ ଭଲ ପାଇବା ଦିଅନ୍ତୁ। ଆପଣମାନେ ଓଡ଼ିଆ ଫିଲ୍ମ ଦେଖିଲେ ହିଁ ଆମେ ଫିଲ୍ମ କରିବା ପାଇଁ ଆଗ୍ରହୀ ହେବୁ କି ଆମର ପ୍ରଡ୍ୟୁସର କି ଡାଇରେକ୍ଟର ମାନେ କି ରାଇଟର ମାନେ ଲେଖିବା ପାଇଁ ବି ଆଗ୍ରହ ପ୍ରକାଶ କରିବେ। ଆପଣମାନେ ଅଛନ୍ତି ବୋଲି ଆପଣମାନଙ୍କ ପାଇଁ ଏ ଫିଲ୍ମ। ଆଉ ଆମେ ଫିଲ୍ମ କରୁଛୁ କାହା ପାଇଁ? କାରଣ ଅଡ଼ିଏନ୍ସ ତ ଆମର ଭଗବାନ। ତାଙ୍କରି ପାଇଁ ଆମେ କଳାକାର ଜୀବନ। ଆମେ ଆସିଛୁ କ'ଣ ଆପଣମାନଙ୍କ ପାଇଁ, ଆପଣଙ୍କୁ ମୁହଁରେ ଟିକେ ହସ ଦେବା ପାଇଁ, ଟିକେ ଖୁସି ଦେବା ପାଇଁ। ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ, ଫିଲ୍ମଟି ଦେଖନ୍ତୁ, କେମିତି ଲାଗୁଛି କ'ଣ ନାହିଁ ମତାମତ ଦିଅନ୍ତୁ। ଆଜି ନମସ୍କାର। ଆଜି ଆପଣଙ୍କ ରୋଲ୍ କ'ଣ ଅଛି? ଦେଖନ୍ତୁ, ମୁଁ ତ ପ୍ରଥମେ ଆସିକି ପହଞ୍ଚିଛି। କ'ଣ ଅଛି କ'ଣ ନାହିଁ ମୁଁ ତ ଜାଣିବା ପାଇଁ ବହୁତ ଆଗ୍ରହୀ ଅଛି। ତଥାପି ମୋତେ ଯାହା ଟିକେ ଝଲକ ମୁଁ ପାଇଛି, ମୁଁ ହିରୋର ସାଙ୍ଗ ଭାବେ ମୁଁ ଆସିଛି ଆଉ ଗୀତରେ ମଧ୍ୟ ଅଛି। ଏଇ ଗୀତରେ ନାହିଁ, ବର୍ତ୍ତମାନ ଆଇଟମ୍ ଗୋଟେ କ'ଣ ଗୀତ ଅଛି, ସେଥିରେ ମୁଁ ଅଛି। ଆଉ କାହାଣୀରେ ବି ଅଛି, କମେଡ଼ି ମଧ୍ୟ ଅଛି ମୋର। କ'ଣ ଅଛି ତା ହେଲା ପରେ ଜଣାପଡ଼ିବ। ସେଥିପାଇଁ ମୁଁ ବି ଆଗ୍ରହୀ ଅଛି, ଆପଣମାନେ ବି ଆଗ୍ରହ ଥାଆନ୍ତୁ ଆଉ ଦେଖନ୍ତୁ ମୋର କ'ଣ ରୋଲ୍ଟି ରହିଛି। ଧନ୍ୟବାଦ। ନମସ୍କାର।